ପ୍ରଥମେ ଶାଗକୁ ଭଲ ଭାବରେ ଧୋଇ ତାକୁ କୁଲାରେ ପାଣି ଗଡ଼େଇ ତାକୁ ଭଲସେ ତା ନାସି ଛିଣ୍ଡେଇ ଦେବା। ତାପରେ ଭଲସେ ପନିକିରେ ଟିକ୍ ଟିକ୍ କରି କାଟିଦେବା। ତାପରେ କଡ଼େଇରେ ତେଲ ପକାଇ ଶାଗକୁ ଓଜାଡ଼ି ଦେବା। ତାପରେ ଗୋଳାଇ ଦେବା କିଛି ସମୟ ପର୍ଯ୍ୟନ୍ତ ସିଝେଇବା ପାଇଁ। ଏବେ ଶାଗ ଆମର ସିଝି ଯାଇଛି ବହୁତ ଭଲସେ। ତାକୁ ଗୋଟେ ଅଲଗା ଏକ ପାତ୍ରରେ କାଢ଼ିଦେବା। ଏବେ ଶାଗକୁ ଆମେ କେମିତି ରସୁଣରେ ବଘାରୁଛୁ, ଆପଣମାନେ ଦେଖନ୍ତୁ। ତାପରେ କଡ଼େଇରେ ଟିକେ ତେଲ, ଜିରା, ଫୁଟଣ ପକାଇଦେବା। ତେଲ ତାର କିଛି ସମୟ ପରେ ଶୁଖିଲା ଲଙ୍କା ପକାଇବା, ନହେଲେ ଶୁଖିଲା ଲଙ୍କାଟି ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। ଶୁଖିଲା ଲଙ୍କା ପକାଇବା ପରେ ସାଙ୍ଗେ ସାଙ୍ଗେ ଛେଚି ରଖିଥିବା ରସୁଣକୁ ପକାଇଦେବା। ରସୁଣ ଟିକେ ହେଇସାରିଲା ପରେ, ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଆମେ ରଖିଥିବା ଶାଗକୁ ସେଇ ରସୁଣ ଛୁଙ୍କରେ ପକାଇଦେବା। ଏବେ ପକାଇଲା ପରେ ଆପଣମାନେ ଜାଣିବେ, ରସୁଣରେ ଶାଗଟି ପକାଇଲେ ବହୁତ ଭଲ ଲାଗେ।